ଅତି ପ୍ରିୟ କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ ଶ୍ରେଣୀର ପିଲାମାନେ। ଆଶା କରେ ସମସ୍ତେ ଭଲରେ ଥିବ। ଜୟ ଜଗନ୍ନାଥ। ମୁଁ ତୁମକୁ ସବୁବେଳେ ବହି ପଢ଼ିବା ପାଇଁ କହିବି। କାହିଁକି? ବହି ପଢ଼ିଲେ ପ୍ରଶ୍ନ ଯେମିତି ଆସୁନା କାହିଁକି, ଯେତେ ଚାଲାକି କରି ପ୍ରଶ୍ନ ହେଉନା କାହିଁକି, ସେ କଷ୍ଟ ପ୍ରଶ୍ନର ଉତ୍ତର ଆପଣମାନେ ଲେଖିପାରିବେ ବା କହିପାରିବେ। ମୁଁ ଏହି ଭିଡ଼ିଓରେ ଆକାଶ କଇଁଛ ବିଷୟରେ ଏକ ଛୋଟ ଭିଡ଼ିଓ ତିଆରି କରିଛି। ଏହାପରେ ଏହି ଆକାଶ କଇଁଛ ଗଳ୍ପକୁ ନେଇ ଏକ ଦୀର୍ଘ ବା ଲମ୍ବା ଭିଡ଼ିଓ ତିଆରି କରିବି, ଯାହା ଫଳରେ ଆପଣମାନେ କ୍ଷୁଦ୍ରମୂଳକ ପ୍ରଶ୍ନର ଉତ୍ତର ଲେଖିପାରିବା ସହ ଦୀର୍ଘମୂଳକ ପ୍ରଶ୍ନର ଉତ୍ତର ଆପଣମାନେ ଲେଖିପାରିବେ। ଏହି ଭିଡ଼ିଓରେ ଆପଣମାନେ ଆକାଶ କଇଁଛ ଗଳ୍ପର କିଛି ଧାରଣା ଏବଂ ଜ୍ଞାନ ଲାଭ କରିପାରିବେ। ସବୁବେଳେ ନୋଟ୍ କରନ୍ତୁ। ମିନିମମ୍ ଲେଖକ ବା ଲେଖିକାଙ୍କ ନାମ ଏବଂ ବିଷୟର ନାମ ଲେଖିକି ରଖନ୍ତୁ। ତାହା ଆପଣମାନଙ୍କ ପାଇଁ ଲାଭପ୍ରଦ ହେବ। କାହିଁକି ଲେଖିବେ? ମାର୍କ ହାସଲ କରିବାର ଏହି ସିକ୍ରେଟ୍ ଉପାୟକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ଦ୍ୱିତୀୟ ବର୍ଷ କାଉନସିଲ୍ ପରୀକ୍ଷାରେ ବାଧ୍ୟତାମୂଳକ ସାହିତ୍ୟ ବା MIL ଏବଂ ଇଚ୍ଛାଧୀନ ଓଡ଼ିଆ ବା ଓଡ଼ିଆ ଅପ୍ସନାଲ୍ ବିଷୟରେ ପ୍ରଶ୍ନ କେମିତି ଆସେ, ସେହି ପ୍ରଶ୍ନ ଶୈଳୀକୁ ନେଇ ଏକ ଭିଡ଼ିଓ ତିଆରି କରିବି। ଆପଣମାନେ ଏଥିପାଇଁ ଆଉ ବ୍ୟସ୍ତ ହେବେ ନାହିଁ। ପରୀକ୍ଷାରେ କେମିତି ପ୍ରଶ୍ନ ଆସିବ ସେଥିପାଇଁ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ଚାଲନ୍ତୁ ଆମେମାନେ ପ୍ରଶ୍ନରେ ବିଷୟକୁ ଆରମ୍ଭ କରିବା ଏବଂ ପ୍ରଶ୍ନରେ ବିଷୟକୁ ଶେଷ କରିବା। ଆସନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପିଲାମାନେ, ଆପଣମାନେ ଦେଖୁଥିବେ ଯେ ଏଥିରେ ସର୍ବମୋଟ 10ଟି ପ୍ରଶ୍ନର ଉତ୍ତର ରହିଛି। ଏହା କେବଳ 10ଟି ପ୍ରଶ୍ନ ନୁହେଁ। ଏହି 10ଟି ପ୍ରଶ୍ନ ସହିତ ଆପଣମାନେ ଅନ୍ୟ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିପାରିବେ। ତାହେଲେ ମୁଁ ଆପଣମାନଙ୍କୁ କହୁଥିଲି, ମିନିମମ୍ ବିଷୟ ଏବଂ ଲେଖକଙ୍କ ନାମ ଲେଖିକି ରଖନ୍ତୁ। ଆମେ ଯେଉଁ ବିଷୟ ଉପରେ ଆଜି ଆଲୋଚନା କରିବା, ତାହେଲେ ସେହି ବିଷୟର ନାମ ହେଉଛି ଆକାଶ କଇଁଛ। ଏହା ଏକ ଗଳ୍ପ। ତାହେଲେ ଏହି ଗଳ୍ପ ବିଷୟର ବା ଆକାଶ କଇଁଛର ଲେଖକ ବା ଗାଳ୍ପିକଙ୍କ ନାମ ହେଉଛି ମନୋଜ ଦାସ। ତାହେଲେ ଆକାଶ କଇଁଛ ଗଳ୍ପ ବା ବିଷୟ, ଗାଳ୍ପିକ ବା ଲେଖକଙ୍କ ନାମ ହେଉଛି ମନୋଜ ଦାସ। ତାହେଲେ ଆମ୍ଭେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ 1, ସେମାନଙ୍କ ଭିତରେ କ'ଣ ଦୃଢ଼ୀଭୂତ ହେଲା? ପ୍ରଶ୍ନଟି ଆଉଥରେ ଧ୍ୟାନର ସହ ଶୁଣନ୍ତୁ। ସେମାନଙ୍କ ଭିତରେ କ'ଣ ଦୃଢ଼ୀଭୂତ ହେଲା? ଏଥିରେ 4ଟି ଅପସନ୍ ଅଛି। 1 ସାଥୀ, 2 ବନ୍ଧୁତା, 3 ସାଙ୍ଗ
ଚାରି ଫ୍ରେଣ୍ଡ। ତାହେଲେ ଚାରୋଟି ଅପସନ୍ ଅଛି କ ଖ ଗ ଘ। ତାହେଲେ ଏହା ଭିତରୁ କେଉଁଟା ଠିକ୍? ସାଥୀ ନା ବନ୍ଧୁତା ନା ସାଙ୍ଗ ନା ଫ୍ରେଣ୍ଡ? ତାହେଲେ ଖରେ ଯେଉଁ ପ୍ରଶ୍ନଟିର ଅପସନ୍ ଅଛି ବନ୍ଧୁତା, ତାହା ହେଉଛି ଠିକ୍। ତାହେଲେ ସେମାନଙ୍କ ଭିତରେ ବନ୍ଧୁତା ଦୃଢ଼ୀଭୂତ ହେଲା। ହେଲେ କାହା ଭିତରେ? ହଂସ ଏବଂ କଇଁଛ। ତାହେଲେ ହଂସ କଇଁଛ ଭିତରେ ବନ୍ଧୁତା ଦୃଢ଼ୀଭୂତ ହେଲା। ତାହେଲେ ଏହି ଦୁଇଟି ହଂସର ନାମ କ'ଣ? ଲେଖିକି ରଖନ୍ତୁ। ହଂସ ଦୁଇଟିର ନାମ ହେଉଛି ଏକରେ ସଙ୍କଟ, ଦୁଇରେ ବିକଟ। ଏକରେ ସଙ୍କଟ, ଦୁଇରେ ବିକଟ। ଯେଉଁ କଇଁଛର ନାଁ କହିଥିଲି, କଇଁଛର ନାଁ ହେଉଛି କମ୍ବୁଗ୍ରୀବ। କମ୍ବୁଗ୍ରୀବ। ତାହେଲେ ସଙ୍କଟ ବିକଟ ଦୁଇଟି ହଂସ ଏବଂ କମ୍ବୁଗ୍ରୀବ ଭିତରେ ବନ୍ଧୁତା ଦୃଢ଼ୀଭୂତ ହେଲା। ପ୍ରଶ୍ନ ନମ୍ବର 2। ବିକଟ ସଙ୍କଟ ଖଣ୍ଡିଏ କାଠିର କେଉଁ ଭାଗକୁ କାମୁଡ଼ି ଧରିଲେ? ଆଉ ଥରେ ପ୍ରଶ୍ନଟି ଶୁଣନ୍ତୁ। ବିକଟ ସଙ୍କଟ ଖଣ୍ଡିଏ କାଠିର କେଉଁ ଭାଗକୁ କାମୁଡ଼ି ଧରିଲେ? ଏଥିରେ ଚାରୋଟି ଅପସନ୍ ଅଛି କ ମଧ୍ୟଭାଗ, ଖ ଅନ୍ତଭାଗ, ଗ ଦୁଇ ପ୍ରାନ୍ତ, ଘ ଶେଷ ଭାଗ। ତାହେଲେ ଆପଣମାନେ ଜାଣିଛନ୍ତି ଯେ ବିକଟ ଆଉ ସଙ୍କଟ ହେଉଛି ଦୁଇଟି ହଂସର ନାଁ। ତାହେଲେ ବିକଟ ସଙ୍କଟ ଖଣ୍ଡିଏ କାଠିର କେଉଁ ଭାଗକୁ କାମୁଡ଼ି ଧରିଲେ? ତାହେଲେ ତାର ଉତ୍ତର ହେଉଛି ଗ ଦୁଇ ପ୍ରାନ୍ତ। ତାହେଲେ ଏଇ ଦୁଇ ପ୍ରାନ୍ତକୁ ବିକଟ ସଙ୍କଟ କାମୁଡ଼ି ଧରିଲେ। କେମିତି? ଗୋଟେ କାଠି ଏଇ ଗୋଟିଏ ପ୍ରାନ୍ତକୁ ବିକଟ କାମୁଡ଼ି ଧରିଲା, ଆଉ ଗୋଟିଏ ପ୍ରାନ୍ତକୁ ସଙ୍କଟ କାମୁଡ଼ି ଧରିଲା। ଯଦି ପ୍ରଶ୍ନ ଆସିଥାନ୍ତା କମ୍ବୁଗ୍ରୀବ ଖଣ୍ଡିଏ କାଠିର କେଉଁ ଭାଗକୁ କାମୁଡ଼ି ଧରିଲା? ତାହେଲେ ତାର ଉତ୍ତର ହେଇଥାନ୍ତା ମଧ୍ୟଭାଗକୁ କମ୍ବୁଗ୍ରୀବ କାମୁଡ଼ି ଧରିଲା। ତାହେଲେ ଏହି ପ୍ରଶ୍ନର ଉତ୍ତର ହେଲା ଦୁଇ ପ୍ରାନ୍ତ। ତାହେଲେ ବିକଟ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ ବା ଦୁଇ ପ୍ରାନ୍ତ ଭାଗକୁ କାମୁଡ଼ି ଧରିଲେ। ପ୍ରଶ୍ନ ନମ୍ବର 3। ଅଦୂରରେ କାହାର ଶିଖର ଦେଖାଗଲା? ଏଥିରେ ଚାରୋଟି ଅପସନ୍ ଅଛି କ ମନ୍ଦିରର, ଖ ପ୍ରାସାଦର, ଗ ରାଜନଅରର, ଘ କୋଠାଘର। ତାହେଲେ ଅଦୂରରେ ରାଜନଅରର ଶିଖର ଦେଖାଗଲା। ଯେତେବେଳେ ରାଜ୍ୟରେ ଏକ ଅଭିନବ ଘଟଣା ଘଟିଲା, ଅଭିନବ ଘଟଣା ପିଲାମାନେ କ'ଣ? ତାହେଲେ ରାଜ୍ୟରେ ପ୍ରଥମ ଥର କରି ଦୁଇଟି ହଂସ ଗୋଟିଏ କଚ୍ଛପକୁ ଆକାଶ ମାର୍ଗରେ ଉଡ଼େଇ
ନେଉଥିଲେ। ତାହେଲେ ରାଜା ଏବଂ ତାଙ୍କର ସମସ୍ତ ପାରିଷଦ କ'ଣ କଲେ? ଏହି ଅଭିନବ ଦୃଶ୍ୟକୁ ଦେଖିବା ପାଇଁ ରାଜନଗରର ଶିଖରକୁ ଆସିଥିଲେ ଏବଂ ସେହି ଅପୂର୍ବ ଦୃଶ୍ୟକୁ ସେମାନେ ଦେଖିପାରିଲେ। ତାହେଲେ ଅଦୂରରେ କାହାର ଶିଖର ଦେଖାଗଲା? ଅଦୂରରେ ରାଜନଗରର ଶିଖର ଦେଖାଗଲା। ପ୍ରଶ୍ନ ନମ୍ବର 4। ପ୍ରଶ୍ନ 4 ସମ୍ମାନିତ ଅତିଥି କିଏ? ଏହି ପ୍ରଶ୍ନରେ ସମ୍ମାନିତ ଅତିଥି କାହାକୁ କୁହାଯାଇଛି? ଏଥିରେ 4ଟି ଅପସନ୍ ଅଛି। ରାଜା, ମନ୍ତ୍ରୀ, ମହାପଣ୍ଡିତ ଜ୍ୟୋତିଷ, ବିଦେଶୀ ରାଜଦୂତ। ତାହେଲେ ବିଦେଶୀ ରାଜଦୂତ ହେଉଛି ଠିକ୍। ତାହେଲେ ସମ୍ମାନିତ ଅତିଥି ହେଉଛନ୍ତି ବିଦେଶୀ ରାଜଦୂତ। ସମ୍ମାନିତ ଅତିଥି ହେଉଛନ୍ତି ବିଦେଶୀ ରାଜଦୂତ। ତାହେଲେ ଏହି ବିଦେଶୀ ରାଜଦୂତ କୌଣସି ଏକ ଖବର ନେଇ ରାଜାଙ୍କ ନିକଟକୁ ଆସିଥିଲେ। ତାହେଲେ ବିଦେଶୀ ରାଜଦୂତ ହେଉଛନ୍ତି ସମ୍ମାନିତ ଅତିଥି। ତାହେଲେ ଯିଏ କହିଥିଲେ ତାଙ୍କ ରାଜ୍ୟରେ, ବିଦେଶୀ ରାଜଦୂତ କହିଥିଲେ ତାଙ୍କ ରାଜ୍ୟରେ ମଇଁଷି ପ୍ରକାରର ବା ମଇଁଷି ଭଳି ବିରାଟକାୟ ବିହଙ୍ଗ ତାଙ୍କ ରାଜ୍ୟରେ ଅଛନ୍ତି। ଆଉ ସେଇ ବିହଙ୍ଗମାନେ କ'ଣ କରନ୍ତି? ତାଙ୍କ ରାଜ୍ୟରେ ଥିବା ଘୁଷୁରିକୁ ସଉକରେ କ'ଣ କରନ୍ତି? ଆକାଶ ମାର୍ଗରେ ଉଡ଼େଇ ନିଅନ୍ତି। ତାହେଲେ ସମ୍ମାନିତ ଅତିଥି କିଏ? ସମ୍ମାନିତ ଅତିଥି ହେଉଛନ୍ତି ବିଦେଶୀ ରାଜଦୂତ। ପ୍ରଶ୍ନ 5 କ'ଣଟିଏ ଅଭାବରୁ ରାଜ୍ୟ ଦୁର୍ଦ୍ଦଶାରେ ପରିଣତ ହୋଇଛି? 4ଟି ଅପସନ୍। କ ଲୋକଟି ଅଭାବରୁ, ଖ ମନ୍ତ୍ରୀ ମୋଟା ହେବାରୁ, ଗ ରାଜା ବୁଦ୍ଦୁ ହେବାରୁ, ଘ ଯୁଦ୍ଧ ଅଭାବରୁ। କ'ଣଟିଏ ଅଭାବରୁ ରାଜ୍ୟ ଦୁର୍ଦ୍ଦଶାରେ ପରିଣତ ହୋଇଛି? ତାହେଲେ ଯୁଦ୍ଧ ଅଭାବରୁ ରାଜ୍ୟ ଦୁର୍ଦ୍ଦଶାରେ ପରିଣତ ହୋଇଛି। ଯାହାଫଳରେ ରାଜା ଭାବୁଛନ୍ତି ତାଙ୍କର ସେନାପତି ଗଣ୍ଠିବାତ ରୋଗରେ ଶିକାର ହୋଇଛନ୍ତି ଏବଂ କର୍ମଚାରୀମାନେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରୁନାହାନ୍ତି। ତାହେଲେ ଯୁଦ୍ଧଟିଏ ଅଭାବରୁ ରାଜ୍ୟ ଦୁର୍ଦ୍ଦଶାରେ ପରିଣତ ହୋଇଛି। ପ୍ରଶ୍ନ ନମ୍ବର 6 ପରୀକ୍ଷା ସଫଳ। ପରୀକ୍ଷା ସଫଳ କିଏ କହିଥିଲା? ଏଥିରେ 2ଟି ପ୍ରଶ୍ନ ବାର ପଡ଼େ। ପରୀକ୍ଷା ସଫଳ କିଏ କହିଥିଲା? ଏଥିରେ 4ଟି ଅପସନ୍ ଅଛି। କ ବିକଟ, ଖ ସଙ୍କଟ, ଗ ବଗ, ଘ କମ୍ବୁଗ୍ରୀବ। ତାହେଲେ ଏମାନଙ୍କ ଭିତରୁ କିଏ କହିଥିଲା ପରୀକ୍ଷା ସଫଳ? ତାହେଲେ କ ବିକଟ କହିଥିଲା ପରୀକ୍ଷା ସଫଳ। କହୁଥିଲି ଏଇ ଯେଉଁ ବିକଟ ସଙ୍କଟ କହିବାକୁ ନେଇକି 2ଟି ପ୍ରଶ୍ନ ବାର ପଡ଼ୁଛି ପରୀକ୍ଷାରେ। ବିକଟ କ'ଣ କହିଥିଲା? ସଙ୍କଟ କ'ଣ କହିଥିଲା? ତାହେଲେ ବିକଟ କହିଥିଲା ପରୀକ୍ଷା ସଫଳ। ତାହେଲେ ବିକଟ ସଙ୍କଟ 2 ଚରିତ୍ରର ଘଟଣା ବା କାହାଣୀ ଆପଣମାନେ ଯେତେ ମନେ ରଖିବେ ସେତେ ପ୍ରଶ୍ନର ଉତ୍ତର ଆପଣଙ୍କ ପାଇଁ ସହଜ ହେବ।
प्रश्न नंबर 7 को आमे जिबा। किए विहंग हेबाकू चाहूथिला? किए विहंग हेबाकू चाहूथिला? राजा विहंग हेबाकू चाहूथिले, विदेशी राजदूत विहंग हेबाकू चाहूथिले, ना कम्बुग्रीव विहंग हेबाकू चाहूथिला, ना सरोवर विहंग हेबाकू चाहूथिला? ताले कम्बुग्रीव जोठी बसवास करुथिला सेई स्थान रो ना थिला सरोवर। ताहाले प्रश्न होउछि किए विहंग हेबाकू चाहूथिला? गरे जो ऑप्शन टी अछि कम्बुग्रीव, कम्बुग्रीव हेउछि ठीक उत्तर। एई कम्बुग्रीव विहंग हेबाकू चाहूथिला। काहेकि चाहूथिला पिला माने? कारण से जदि विहंगटीए हेबो ताहाले उड़ी उड़ी विभिन्न कथा बा दृश्य से देखि पारिबो। आउ से विहंग होई नथिबा जोगु निज भाग्य को कौन करुथिला? निज भाग्य को धिक्कार करुथिला। ताले एमिति प्रश्न पड़ी पारे कम्बुग्रीव निज भाग्य को काहेकि धिक्कार करुथिला? कारण से विहंगटीए होई न पारिथिबा जोगु। जेठी प्रश्न कौन कहिला? किए विहंग हेबाकू चाहूथिला? ताहाले कम्बुग्रीव विहंग हेबाकू चाहूथिला। कारण से जदि विहंग हेई थांता ताहाले से उच्च आकाशरे उड़ी बुलु थांता बा उड़ी बुली पारी थांता एवं विभिन्न दृश्य को बा घटना बली को से देखि पारी थांता एवं निजे विहंगटीए न होई पारिथिबा जोगु से कौन करे? प्रतिदिन निज भाग्य को धिक्कार करे। प्रश्न नंबर 8 को जिबा। प्रश्न 8 कच्छप मांस काहाकू मिलिबो? कच्छप मांस काहाकू मिलिबो? काहाकू मिलिबो गोटे प्रश्न। किए कहिथिला कच्छप मांस काहाकू मिलिबो? एई प्रश्नर उत्तर आमे आगे करिबा। कच्छप मांस काहाकू मिलिबो? ताहले एथिरे चारोटी ऑप्शन अछि क रोगी को, ख काऊ को, ग जाहार सर्वाधिक प्रयोजन, घ समस्त को। ताहले गरे जो ऑप्शन टी अछि जाहार सर्वाधिक प्रयोजन कच्छप मांस ताकू मिलिबो। एकथा किए कहिले? एकथा राजा कहिले। राजा काहेकि कहिले? कारण समस्त पारिषद वर्ग यथा मंत्री, सेनापति, विदेशी राजदूत समस्ते कहिले जे आंभ को विभिन्न रोग हेइछि, आंभे सेई रोगरू मुक्ति पाइबा पाई कच्छप मांस खाइबा को इच्छा प्रकाश करुछु। राजा कहिले सेमिति हेई पारिबो नाही। जाहार सर्वाधिक प्रयोजन बा आवश्यक थिबो कच्छप मांस ताकू ही मिलिबो। जाहार सर्वाधिक प्रयोजन कच्छप मांस ताकू मिलिबो। ताहले यह थिला प्रश्न नंबर 8। प्रश्न नंबर 9 किए विकल हस हसिले? प्रश्न नंबर 9 किए विकल हस हसिले? एथिरे चारोटी ऑप्शन अछि विदेशी राजदूत, राजा, कम्बुग्रीव ना सेनापति।
ताहले घरे जो ऑप्शन अच्छी सेनापति से विकल हस हसिले। हसिकी कौन कले? समस्त पारिषदक मुख को अनाइले। कहा का मुख? सेनापति, विदेशी राजदूत, कटुआल एमानक मुख को अनाइले। कहीं अनाइले? जे से जानिबाकु चाहूथिले तांकु किए बुद्धू बोली भावुछि कि। सेथिपाई से कौन कले? विकल हस हसिले एवं अन्य मानक मुख को अनाइले। ताहले प्रश्न नंबर 9 रो उत्तर हैला सेनापति विकल हस हसिले। प्रश्न नंबर 10 केउ माने मंत्री? प्रश्न नंबर 10 केउ माने मंत्री? क से माने मंत्री, ख तुमे माने मंत्री, ग आम्भे माने मंत्री, घ केही मंत्री नुहंती। ताहले प्रश्नटी टिके एफाक सेफाक करके पड़ी। केउ माने मंत्री? ताहले से माने मंत्री ना तुमे माने मंत्री ना आम्भे माने मंत्री ना घरे केही मंत्री नुहंती। ताहले प्रश्न नंबर ग रे जो ऑप्शन टी अच्छी आम्भे माने मंत्री ताहा हेउछि सठिक उत्तर। जेते बेले राजा बातिल रीति द्वारा बुद्धू को आविष्कार करने चाहूथिले सेते बेले मंत्री मानक उद्देश्य रे गोटे कथा कहिथिले। आमर मंत्री माने केवल मंत्री नहले बुद्धू। आम्भर मंत्री माने केवल मंत्री नहले बुद्धू हेई पारिबे। से माने एकाधार रे उभय हेई पारिबे नाही। मंत्री और बुद्धू एकाधार रे होई पारिबे नाही। सेते बेले मंत्री माने कहिले जे आम्भे माने मंत्री मात्र। कौन कहिले? मंत्री माने कौन कहिले? आम्भे माने मंत्री मात्र अर्थात से माने बुद्धू नुहंती। ताहले केउ माने मंत्री? आम्भे माने मंत्री। पिला माने तुम माने जेते बही सहित जड़ित हेबो बही पढ़िबो ताहले प्रश्न गोटे धाड़ी रे आसुना कहीं जेकोसी उपाय प्रश्न पड़ूना कहीं आपण माने सहज भाव रे तार उत्तर दे पारिबे। आशा करुछि एही वीडियो रो प्रश्न उत्तर कार्यक्रम आपण मानंकु भल लागिथिबो, किछि प्रेरणा देबो एवं जदि एही वीडियोटी आपण मानंकु भल लागी थाए ताहले आपण माने लाइक शेयर सब्सक्राइब करने भूलिबे नहीं। गोटे गोटे लाइक शेयर सब्सक्राइब निश्चित हेबो मु यह आशा करुछि। धन्यवाद। समस्ते भलरे थाओ। परवर्ती वीडियो रे आमे देखा हेबा प्रश्न उत्तर कार्यक्रम करिबा। जय जगन्नाथ।